जय गणेश देवा माता जाकी पार्वती पिता महादेवा एक दंत दया बंद चार भुजा धारी एक दंत मुसके सवारी आको आंख देत कोड़ी नको काया बांझन को पुत्र देत निर्धन को पाया और चढ़े फूल चढ़े और चढ़े मेवा लड्डू बन का भोग लगे संत करे सेवा जय गणेश देवा माता जाके पार्वती पिता महादेवा ଗଣ୍ଡଳ କରୁଛି କିଛି ଗୋଟେ ପୂଜା ପାଇଁ ତୋର ସେତିକି ଆନ୍ତରିକତା ନଥିଲା ବୋଧେ ମାରି ଦେବୀ ଧରିକି ଯଦି ରନ୍ଧା ଆଉ ଥରେ ଆସିବୁ ତ ଏଠି ଗଲା ମଟର ତରକାରୀ ଆଉ ଏପଟେ ବରା ଛଣା ହେଉଛି ଶୁଖିଲା ବରା ଖାଇବେ ଯେଉଁମାନେ ଖାଇବେ ନହେଲେ ଦହିବରା ବି ହବ ଏପଟେ ମୁଁ ଶୁଖିଲା ଲଙ୍କା ଟିକେ ଭାଜୁଛି ଲଙ୍କା ଜିରା ଗୁଣ୍ଡ ଟିକେ କରିବି ଆଉ ତରକାରୀ ତ ହେଇଗଲା ବରା ଛଣା ଚାଲିଛି ଆଉ ନାନୀ ଆଜି ଗଣେଶ ପୂଜା ସଜବାଜ ହେଇଯାଇଛନ୍ତି ମାମାଲି ତାର ବରା ଶୁଖିଲା ବରା ଧରିକି ଗଲାଣି ଖାଇବ ତରକାରୀ ଦେଇ ଦଉଛି ଖାଇ ଗୋଟେ ପ୍ଲେଟରେ ଦେଇଦିଅ ତାକୁ ଦହିବରା ପାଇଁ ବଘରା ବଘରି ହେଇଗଲା ବରା ଛଣା ହେଉଛି ଏପଟେ ପଡ଼ୁଛି ଆଉ ହେଇଯିବ ଜଲ୍ଦି ଘଣ୍ଟାଏ ଘଣ୍ଟା ଭେଦି ଗଲେ ହେଇଯିବ ଏଇଟା ହେଇଛି କୁନି କୁନି ବରା ମଟର ତରକାରୀ ସାଙ୍ଗରେ ବଢ଼ିଆ ଲାଗିବ ଖାଇବା ପାଇଁ ସେଥିପାଇଁ ଅଳ୍ପ ଟିକେ ଛାଣିଥିଲୁ ଆମେ ଖାଇବୁ ବୋଲି ଦହିବରା ତ ଖାଇଲେଣି ଅଧା ଅଧି ସମସ୍ତେ ଖାଇଲେଣି ଆମେ ଖାଇବୁ ଏବେ ରୁହ